ୱାର୍ ଜୋନ୍ରୁ ଫେରୁଛନ୍ତି ଭାରତୀୟ। ପ୍ରଶଂସା କରୁଛି ସାରା ବିଶ୍ୱ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ପାକିସ୍ତାନୀ ଝିଅ। ଭାରତୀୟ ରାଷ୍ଟ୍ରଦୂତଙ୍କୁ ବି ଦେଲେ ଧନ୍ୟବାଦ। ବାଂଲାଦେଶ ପ୍ରଧାନମନ୍ତ୍ରୀ ବି ଦେଲେ ଧନ୍ୟବାଦ। ଅପରେସନ ଗଙ୍ଗା ଭାରତୀୟଙ୍କୁ ଉଦ୍ଧାର ପାଇଁ କେନ୍ଦ୍ର ସରକାରଙ୍କ ସବୁଠୁ ବଡ଼ ଅପରେସନ। ପ୍ରାୟ 20,000 ଭାରତୀୟ ସୁରକ୍ଷିତ ଭାବରେ ଫେରିଲେଣି, ଆଉ ଏହି ଉଦ୍ୟମ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତୀୟ ରାଷ୍ଟ୍ରଦୂତଙ୍କୁ ସବୁଆଡ଼ୁ ଛୁଟୁଛି ପ୍ରଶଂସା। କାହିଁକିନା ଏମାନଙ୍କ ପାଇଁ ମୋଦି ହିଁ ଥିଲେ ସାହା ଭରସା। ଇଏ ହେଉଛନ୍ତି ଆସ୍ମା ସାଫିକ। ୱାର୍ ଜୋନ୍ରେ ଫସି ରହିଥିଲେ, ଜୀବନ ବଞ୍ଚାଇବାକୁ ଡହଳ ବିକଳ ହେଉଥିଲେ, କେହି ସାହାରା ଦେଉନଥିଲେ। ଏବେ ପାକିସ୍ତାନରୁ ଏହି ଝିଅ ନିଜ ଜୀବନ ବଞ୍ଚାଇ ଘରକୁ ଫେରିଛନ୍ତି। ଭାରତୀୟ ରାଷ୍ଟ୍ରଦୂତଙ୍କ ସହଯୋଗରେ ସେ ଫେରିଛନ୍ତି। ଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ସେ ଜୀବନ ବଞ୍ଚାଇ ଫେରିଥିବା କହିଛନ୍ତି। ନିଜେ ଏକ ଭିଡିଓ ଜାରି କରି ସେ ଏହା କହିଛନ୍ତି। And I'm really thankful to the embassy of Indian embassy of Kyiv for supporting us all the way here, as we were stuck in very difficult situations, and also thanking the Prime Minister of India, and thank you so much for supporting us, and hope we get home safely because of the Indian embassy. ୟୁକ୍ରେନ୍ରୁ ନିଜ ନାଗରିକଙ୍କୁ ଫେରାଇ ଆଣିବାକୁ ଚାଇନା ଓ ଆମେରିକା ଯେତେବେଳେ ଅସମର୍ଥ ଥିଲେ ଆଉ ସିଧାସଳଖ ମନା କରିଦେଇଥିଲେ, ସେତିକିବେଳେ ଭାରତ କିନ୍ତୁ ତା'ର ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିଥିଲା। ଏପରିକି ନିଜେ ପ୍ରଧାନମନ୍ତ୍ରୀ ଓ ତାଙ୍କ ସହଯୋଗୀ ଘନ ଘନ ବୈଠକ ସ୍ଥାନକୁ ଉଭୟ ରାଷ୍ଟ୍ର ସହ ବାରମ୍ବାର ଟେଲିଫୋନ୍ କରି ସ୍ୱତନ୍ତ୍ର କରିଡର ଜରିଆରେ ଭାରତୀୟଙ୍କୁ ଉଦ୍ଧାର କରିଛନ୍ତି। ଭାରତର ଏହି ମିଶନ ପାଇଁ ଅନ୍ୟ ରାଷ୍ଟ୍ରର ନାଗରିକ ମଧ୍ୟ ସୁରକ୍ଷିତ ଭାବରେ ଘରକୁ ଫେରିବାରେ ସକ୍ଷମ ହୋଇଛନ୍ତି, ଯାହାକୁ ନେଇ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ୍ ହାସିନା ମୋଦିଙ୍କୁ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।